ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ପରିଚୟ ଉପରେ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର ପ୍ରବଚକ ସୁରେଶ ମାହାଳି। କେବଳ ଏ ସମାଜର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ କେଉଁ ବୃକ୍ଷ ଆପଣଙ୍କ ଘର ଆଗରେ ଥିଲେ ଶୁଭଦାୟକ, ତାରି ଉପରେ ଏ ନୀତିବାଣୀକୁ ସେୟାର କରିବା ବା ଆଲୋଚନା କରିବା। ଘର ଆଗରେ କିଛି ଦୂରରେ ଯଦି ଅଶ୍ୱତ୍ଥ ଗଛ ଥାଏ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଆପଣମାନେ ସକାଳୁ ଉଠି ଅଶ୍ୱତ୍ଥ ଗଛକୁ ଇଏ ପ୍ରଣାମ କଲେ ଆପଣଙ୍କ ଶନି ଦଶାରୁ ଆପଣ ମୁକ୍ତି ପାଇଯିବେ ଏବଂ ସନ୍ଧ୍ୟା ସମୟରେ ସେଇ ଶନି ଗଛକୁ ଧରିକି ଯଦି ନମସ୍କାର କରନ୍ତି, ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ହେବ। ଘର ଆଗରେ ଦେଖିବେ ବିଲ୍ୱ ଗଛ ଉଠିଛି। ବିଲ୍ୱ ଗଛରେ ସଦାସର୍ବଦା ଶଙ୍କର ଭଗବାନ ରୁହନ୍ତି। ଏହା ଅତ୍ୟନ୍ତ ଶୁଭଦାୟକ ବୋଲି ଜାଣିପାରିବେ। ସେଇ ବିଲ୍ୱ ଗଛ ପାଖରେ ଯଦି ଆପଣଙ୍କର ଗୋଲାପ ଗଛଟି ଉଠି ଲଗେଇଥାନ୍ତି, ସେଇ ଗୋଲାପ ଗଛରେ ସଦାସର୍ବଦା ଇଏ ପାର୍ବତୀ ମା ବିରାଜମାନ ଇଏ କରିଥାନ୍ତି। ଏଇ ଦୁଇଟି ଗଛ ଯଦି ଗୋଟିଏ ପାଖାପାଖି ଥାଏ, ଜାଣିବେ ଶିବ ପାର୍ବତୀ ମୋର ଏଇ ଗୃହ ପାଖରେ ରହୁଛନ୍ତି ବୋଲି ଆପଣ ଜାଣିପାରିବେ ଏବଂ ଏହା ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭ ସଂକେତ ମଧ୍ୟ ବି ଆଣିବ। ଅନେକ ଘରେ ଧନ ଜନ ଗୋପଲକ୍ଷ୍ମୀ ବଢ଼ିବ ଏବଂ ଶଙ୍କର ଭଗବାନଙ୍କ ଆଶୀର୍ବାଦରୁ କୌଣସି ନେଗେଟିଭ ବସ୍ତୁମାନେ ଆସିପାରିବେନି। ଭୂତ ପ୍ରେତ ଇତ୍ୟାଦି ମଧ୍ୟ ସେ ଘର ଭିତରକୁ ଇଏ ପ୍ରବେଶ କରନ୍ତିନି। ତୃତୀୟ ହେଉଛି, ଘର ଆଗରେ ଯଦି ଲିମ୍ବ ଗଛଟି ଥାଏ, ଏହା ଜାଣିବେ ଯେ ଶୁଭଦାୟକ। ଘର ଆଗରେ ଲିମ୍ବ ଗଛ ଥିଲେ ଆପଣଙ୍କର ରୋଗ ଯନ୍ତ୍ରଣାରୁ ସେ ବୃକ୍ଷ ପବନ ଦ୍ୱାରା ସବୁ ରୋଗ ବୈରାଗକୁ ଦୂରୀଭୂତ କରିଦିଏ। ଲିମ୍ବ ଗଛର ଇଏ ପବନ ଯଦି ଦେହରେ ବାଜେ, ଅନେକ ରୋଗ ବୈରାଗରୁ ଆପଣ ମୁକ୍ତି ଲାଭ କରିବେ। ଏହା ଅତ୍ୟନ୍ତ ଶୁଭଦାୟକ। ଆଉ ଗୋଟିଏ ବୃକ୍ଷ ହେଉଛି ଅଶୋକ ଗଛ। ଅଶୋକ ଗଛ ଘର ଆଗରେ ଇଏ ଲଗାନ୍ତୁ। ସେ ଘରେ ଯଦି କୌଣସି କଳହ ଇଏ ଲାଗୁଥାଏ ବା କୌଣସି ଲୋକ ସଦାସର୍ବଦା ଇଏ କାନ୍ଦୁଥାନ୍ତି, ଏଇ ଅଶୋକ ଗଛ ଲଗାଇବା ଦ୍ୱାରା ସେ ଘରେ କଳହ ବନ୍ଦ ହୋଇଯାଏ ଏବଂ ଅଶାନ୍ତିରୁ ଆପଣମାନେ ଦୂରୀଭୂତ ହେବେ। ଆପଣଙ୍କ ଘର ଆଗରେ ଯଦି ଅଁଳା ଗଛଟିଏ ରହିଛି, ଏହା ହେଉଛି ଅତ୍ୟନ୍ତ ଇଏ ଶୁଭଦାୟକ। ଅଁଳା ଗଛ ସଂକେତ ଦିଏ ମନୁଷ୍ୟର 84 ଲାଖ ଯୋନି ଭ୍ରମଣ ଇଏ କରିବାକୁ ପଡ଼େ। ଅଁଳା ବୃକ୍ଷ ଘର ଆଗରେ ଅଛି ଯଦି ଆପଣମାନେ ଇଏ ପୂଜା କରୁଛନ୍ତି, ଇଏ 84 ଲାଖ ଯୋନି ଭ୍ରମଣରୁ ଆପଣ ମୁକ୍ତି ପାଇଯିବେ। ଏହା ହିଁ ସତ୍ୟ। ଏଇ ଥିଲା ଆଜିକାର ଇଏ ନୀତିବାଣୀର ନିର୍ଯାସ କଥା। ଆଜିକାର ଅନୁଚିନ୍ତା, ଘରେ କେତେବେଳେ ପୁରୁଣା ଚପଲ ବା ଜୋତା ଏ ରଖିବେନି। ରଖିଲେ ଆପଣଙ୍କ ଘରକୁ ଶନିଙ୍କର କୋପ ଦୃଷ୍ଟି ପଡ଼ିବ। ପୁରୁଣା ଜୋତା ଚପଲକୁ ବେଶୀ ଦିନ ଘର ଭିତରେ ରଖନ୍ତୁନି, ସେ ଘରେ ରଖିଲେ ଶନିଙ୍କର କୋପ ଦୃଷ୍ଟି ଟିକେ ପଡ଼େ। ଏଇ ଥିଲା ଏ ନୀତିବାଣୀ ଅନୁଚିନ୍ତାର ନିର୍ଯାସ କଥା। ଏତିକି କହି ମୋର ଏ ନୀତିବାଣୀ ଅନୁଚିନ୍ତାକୁ ଇଏ ଶେଷ କରୁଛି। ଇଏ ପ୍ରଣାମ। ଜୟ ଜଗନ୍ନାଥ।